2018 col tutto un caro biobara postablo ichi jubabar gore ni beso mannabar mukhyamantri ko durodrushti sampanna netrutva re kridara vikas o protsahan khetra ro bibhinna vibhagare odisha agrani roichi atyadhunika suvidha sujo utsahi prashansaka ebam sakriya padakshep madhyamare odisha desare ek agrani krida kendra bhabe pratishtha labh karichi Bharata Sarva Bruhata Krida Vigyan Kendra Indoor Aquatic Center Ebam Bharata Sarva Bruhata Indoor Athletics Stadium Pratishtha Kari Odisha Desar Udaharan Srushti Karichi Saharanchalare 90ti Bahumukhi Indoor Stadium Ra Nirman Karya Shesh Hoichi Ebam Agami Dinare Eguriko Karyakshama Hobo Ame Synthetic Turf Jukta 20 ru Adhika Hockey Prashikshan Kendra 12ti Santarana Talim Kendra Pakhapakhi 50ti Bharottolon Prashikshan Kendra, Football Prashikshan Kendra, Ebam Table Tennis Kendra Nirman Karichu. Raurkela, Puri, Brahmapur, Jayapur, Jharsuguda, Jashpur, Kendujhar Bhali Shaharare, Anchalika Krida Complex, Nirmita Hobo. Amar Priya Mukhyamantri Shrito Naveen Pattanak Bhashare, Pilamanaku Semanakara Sapnaku Sakar Karibare Sahajya Kariba Ama Samastankara Samuhika Daitva. Ebam Ehi Sapna Hi Chhatra Chhatrinkara Jivanara Margadarshaka. ଏହାକୁ ଧ୍ୟାନରେ ରଖି ଆମେ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ଭଳି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛୁ ଏକ ଉନ୍ନତ ଭବିଷ୍ୟତ ନିମନ୍ତେ ଶିଶୁମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ଓଡ଼ିଶା ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ନିମନ୍ତେ 5T ପଦକ୍ଷେପ ଅଧୀନରେ ଅତ୍ୟାଧୁନିକ ଭିତ୍ତିଭୂମି ପ୍ରଦାନ ନିମିତ୍ତ ବିଦ୍ୟାଳୟଗୁଡ଼ିକର ନବୀକରଣ କରାଯାଉଛି ସ୍ମାର୍ଟ ଶ୍ରେଣୀକକ୍ଷ ଇ ଲାଇବ୍ରେରୀ ପ୍ରୟୋଗଶାଳା ଏବଂ ଶିଶୁ ଅନୁକୂଳ ପରିସର ଛାତ୍ରଛାତ୍ରୀମାନଙ୍କର ଶିଖିବାର ଅଭିଜ୍ଞତାର ବୃଦ୍ଧି କରିବା ସହିତ ସେମାନଙ୍କର ଅଭିଳାଷପୂର୍ଣ୍ଣରେ ସହାୟକ ହେଉଛି ଆମ ରାଜ୍ୟ ବିଦ୍ୟାଳୟଗୁଡ଼ିକର ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିବା ସହ ଶୈକ୍ଷିକ ପରିବେଶର ରୂପାନ୍ତରଣରେ ପୂର୍ବତନ ଛାତ୍ରଛାତ୍ରୀ ଓ ବିଭିନ୍ନ ସମୁଦାୟର ଅଂଶଗ୍ରହଣକୁ ପ୍ରୋତ୍ସାହିତ କରୁଛି ମୋ ସ୍କୁଲ ଅଭିଯାନ ଅଧୀନରେ ସେମାନେ ବିଦ୍ୟାଳୟର ସାମଗ୍ରିକ ବିକାଶରେ ସହଯୋଗ କରୁଛନ୍ତି 8,29,000 ପୂର୍ବତନ ଛାତ୍ରଛାତ୍ରୀ ଏହି ଅଭିଯାନରେ ଯୋଗଦାନ କରିବା ସହ 220 କୋଟି ଟଙ୍କା ପ୍ରଦାନ କରିଛନ୍ତି ସେମାନଙ୍କର ଅବଦାନ ସହ ଅନୁରୂପ ଅଂଶଦାନ ବାବଦକୁ ଆମେ ବିଦ୍ୟାଳୟଗୁଡ଼ିକର ସାମଗ୍ରିକ ବିକାଶ ପାଇଁ 437 କୋଟି ଟଙ୍କା ପ୍ରଦାନ କରିସାରିଛୁ ସିବିଏସ୍ଇ ପାଠ୍ୟକ୍ରମ ଅନୁଯାୟୀ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ ସମ୍ପ୍ରତି 315ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇପାରିଛି ଚଳିତ ଶିକ୍ଷାବର୍ଷରେ ପ୍ରାୟ 1,00,000 ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଜାରି ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ 58,343 ଜଣ ବାଳିକା ଏବଂ 41,910 ଜଣ ବାଳକ ଅଛନ୍ତି 2024-25 ଆର୍ଥିକ ବର୍ଷରେ ଏହି ବିଦ୍ୟାଳୟଗୁଡ଼ିକର ପରିଚାଳନା ପାଇଁ 880 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ଏଥିମଧ୍ୟରୁ 2 ବିଦ୍ୟାଳୟ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା କ୍ଷେତ୍ରରେ ଇଣ୍ଡିଆ ସ୍କୁଲ ଅଫ୍ ରାଙ୍କିଂ 2023-24 ଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅଧୀନରେ 2024-25 ଆର୍ଥିକ ବର୍ଷରେ ବିନା ମୂଲ୍ୟରେ ସାଇକେଲ ଯୋଗାଣ ପାଇଁ 191 କୋଟି ଟଙ୍କା ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପ୍ରଦାନ ପାଇଁ 199 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି ଓଡ଼ିଶାରେ ଦକ୍ଷତା ବିକାଶ ଶିଳ୍ପର ଆବଶ୍ୟକତା ପୂରଣ ନିମନ୍ତେ ଆମର ଯୁବକ ଯୁବତୀମାନଙ୍କୁ କୁଶଳୀ କରି ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଦକ୍ଷତା ପ୍ରଶିକ୍ଷଣ ଅତ୍ୟନ୍ତ ଜରୁରୀ ସ୍କିଲ୍ଡ ଇନ୍ ଓଡ଼ିଶାକୁ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ଉଚ୍ଚାଭିଳାଷୀ ବ୍ରାଣ୍ଡରେ ପରିଣତ କରିବା ନିମିତ୍ତ ଆମ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଯୁବକମାନଙ୍କୁ ଉଚ୍ଚମାନର ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ ଓ ଯୁବବର୍ଗକୁ ବିଶ୍ୱର ଏକ କୁଶଳୀ କର୍ମଶକ୍ତିରେ ପରିଣତ କରିବାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ITES ସିଙ୍ଗାପୁରକୁ ପ୍ରଶିକ୍ଷଣ ଅଂଶୀଦାର ଭାବରେ ଗ୍ରହଣ କରି ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏକ ବୃହତ ଫିନିସିଂ ସ୍କୁଲ ଭାବରେ କାର୍ଯ୍ୟକ୍ଷମ ହୋଇଛି ବିଶ୍ୱ ଦକ୍ଷତା କେନ୍ଦ୍ରରୁ ଉନ୍ନୀତ ହୋଇଥିବା ପ୍ରାୟ 95% ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯାଇଛି ସେମାନଙ୍କ ମଧ୍ୟରୁ 25% ବିଦେଶରେ ନିଯୁକ୍ତି ପାଇଛନ୍ତି ଯୁବପିଢ଼ିକୁ ନୂତନ ଯୁଗର ଜ୍ଞାନକୌଶଳ ଓ ବିଭିନ୍ନ ଉଦୀୟମାନ କ୍ଷେତ୍ର ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଆମେ ନୂତନ ଉନ୍ନତ ଅଭିଳାଷ ଏନ୍ୟୁଏ ଓଡ଼ିଶା ଯୋଜନା ପ୍ରଣୟନ କରିଛୁ ଆଗାମୀ 3 ବର୍ଷ ମଧ୍ୟରେ ବିଭିନ୍ନ ଉଦୀୟମାନ ବ୍ୟବସାୟିକ କ୍ଷେତ୍ରରେ 1,00,000 ଯୁବକ ଯୁବତୀଙ୍କୁ କୁଶଳୀ କରିବା ନିମନ୍ତେ ଆମେ 385 କୋଟି ଟଙ୍କା ନିବେଶ କରିବୁ ସୁଦକ୍ଷା ଯୋଜନା ବୈଷୟିକ ଶିକ୍ଷା କ୍ଷେତ୍ରରେ ରୂପାନ୍ତି
କରଣର ଆଣିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ଆଇଟିଆଇ ଓ ପଲିଟେକ୍ନିକରେ ଶିକ୍ଷା ଗ୍ରହଣ କରିବା, ଅନ୍ତର୍ଭୁକ୍ତିକରଣକୁ ପ୍ରୋତ୍ସାହିତ କରିବା ଏବଂ ସ୍କିଲ୍ଡିଂ ଓଡ଼ିଶା ପରିବେଶକୁ ସୁଦୃଢ଼ କରିବା ପାଇଁ ବୃତ୍ତି ପ୍ରଦାନ ମାଧ୍ୟମରେ ବାଳିକାମାନଙ୍କର ସଶକ୍ତିକରଣ କରାଯାଉଛି। ଦକ୍ଷତା ବିକାଶ କ୍ଷେତ୍ର ପାଇଁ କାର୍ଯ୍ୟକ୍ରମ ବ୍ୟୟ ବରାଦକୁ 2024-25 ଆର୍ଥିକ ବର୍ଷରେ ଦୁଇଗୁଣା କରି 1050 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ। ସଞ୍ଚାଳନ ପରିବହନ, ଓଡ଼ିଶାର ସଡ଼କ ଯୋଗାଯୋଗ ଭିତ୍ତିଭୂମିକୁ ସର୍ବୋତ୍ତମ ବିକାଶ ସହିତ ସମସ୍ତ ଅଞ୍ଚଳର ସାମୂହିକ ବିକାଶ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଆମ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଚେଷ୍ଟା। 2024-25 ଆର୍ଥିକ ବର୍ଷରେ ସଡ଼କ, ସେତୁ, ବିମାନ ବନ୍ଦର ଓ ରେଳବାଇ ଅଧୀନରେ 21,004 କୋଟି ଟଙ୍କା ପୁଞ୍ଜିନିବେଶ ପ୍ରସ୍ତାବ ରହିଛି, ଯାହାକି ଗତବର୍ଷ ତୁଳନାରେ 25% ଅଧିକ। ଆମ ସରକାର ଗ୍ରାମ ଓ ସହର ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା ପାଇଁ ଗ୍ରାମୀଣ ଯୋଗାଯୋଗ ଉପରେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ସମ୍ପ୍ରତି କାର୍ଯ୍ୟକାରୀ ହେଉଥିବା ଗ୍ରାମୀଣ ସଡ଼କ ଓ ସେତୁ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 8,813 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି କ୍ଷେତ୍ରରେ ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଳ୍ପନା ପ୍ରସୂତ ଲକ୍ଷ୍ମୀ ଯୋଜନା ସହରାଞ୍ଚଳ ଏବଂ ଗ୍ରାମୀଣ ସମୁଦାୟଙ୍କୁ ନିରବଚ୍ଛିନ୍ନ ଭାବେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ସ୍ଥଳ ପର୍ଯ୍ୟନ୍ତ ଉତ୍ତମ ଯୋଗାଯୋଗ ପ୍ରଦାନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହାଦ୍ୱାରା ଗ୍ରାମୀଣ ସମୁଦାୟର ମୌଳିକ ଆବଶ୍ୟକତାକୁ ପୂରଣ କରାଯିବା ସହିତ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ। ସର୍ବଜନୀନ ସରକାରୀ ପରିବହନ ସେବା ଉପଲବ୍ଧ କରାଇବା ସହିତ ଲକ୍ଷ୍ମୀ ଯୋଜନା ଗ୍ରାମ ପଞ୍ଚାୟତଗୁଡ଼ିକୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଏବଂ ରାଜ୍ୟ ରାଜଧାନୀ ସହିତ ସଂଯୁକ୍ତ କରି ସାରା ରାଜ୍ୟରେ ବିଭିନ୍ନ ସାମଗ୍ରୀ ଓ ଯାତ୍ରୀମାନଙ୍କର ପରିବହନକୁ ସୁନିଶ୍ଚିତ କରାଉଛି। ରାଜ୍ୟ ସରକାର 122 ଉଚ୍ଚମାନର ବସ୍କୁ ମିଶାଇ 1,745 ବସ୍ ଚଳାଚଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 656 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ 2024-25 ଆର୍ଥିକ ବର୍ଷ ନିମନ୍ତେ ଆଉ 1,191 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ରାଜ୍ୟବାସୀଙ୍କ ସୁବିଧା ପାଇଁ ଆମ ବସ୍ଷ୍ଟାଣ୍ଡ ଯୋଜନାରେ 2023-24 ଆର୍ଥିକ ବର୍ଷରେ ବିଭିନ୍ନ ସ୍ଥାନରେ 55 ବସ୍ଷ୍ଟାଣ୍ଡର ଉନ୍ନତିକରଣ କରାଯାଇଥିଲା ବେଳେ 2024-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132 ନୂତନ ଆମ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଏହାଦ୍ୱାରା ସର୍ବଜନୀନ ପରିବହନ ବ୍ୟବସ୍ଥାର ଉପଯୋଗ କରୁଥିବା ସର୍ବସାଧାରଣଙ୍କ ନିମନ୍ତେ ଅନୁକୂଳ ପରିବେଶ ଯୋଗାଇବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି କରିପାରିଛି। 2023 ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ପାଇଁ ମେଟ୍ରୋ ରେଳ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। 2024 ମସିହା ଜାନୁଆରୀ 1 ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2024-25 ଆର୍ଥିକ ବର୍ଷରେ 1,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ବ୍ୟତୀତ 2024-25 ଆର୍ଥିକ ବର୍ଷରେ ରାଜ୍ୟରେ ରେଳ ପ୍ରକଳ୍ପଗୁଡ଼ିକର ବିକାଶ ନିମନ୍ତେ ପ୍ରାୟ 700 କୋଟି ଟଙ୍କା ବ୍ୟୟର ପ୍ରସ୍ତାବ ରହିଛି।